ଆଜି ମିଶ୍ର କହିଲା ବଦଳି କ'ଣ ଚେୟାରମ୍ୟାନ୍ ଯାଇକି ଅର୍ଡର୍ ଦେଇଛୁ ଟେକ୍ ୟୁର୍ ସିଟ୍ ଇନଫ୍ୟାକ୍ଟ ସେ କଲା ଚେୟାରମ୍ୟାନ୍ ତାକୁ ନେଇକି ଗଲା ପ୍ରେଜେଣ୍ଟ ଦେଖ ଗୀତାଞ୍ଜଳି ସାହୁ ଗୀତାଞ୍ଜଳି ଭାଇ ଗୀତାଞ୍ଜଳି ଇଜ୍ ଫେମସ୍ ହୁଇଚ୍ ଇୟର୍ ହି ଗଟ୍ ନୋବେଲ ପ୍ରାଇଜ୍ ହୁଇଚ୍ ଇୟର୍ ଇଜ୍ 13 ନୋବେଲ ପ୍ରାଇଜ୍ ହୁ ଗିଭ୍ସ ନୋବେଲ ପ୍ରାଇଜ୍ କୁହ ଠିକ୍ କହୁଛ କୁହ ଯଦି କହିଲା ତାହେଲେ କହିବ ନା ହଁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଗୀତାଞ୍ଜଳି ସେ କଲେକ୍ସନ୍ ଅଫ୍ ପୋଏମ୍ ସେ ଯେଉଁଠି ରହନ୍ତି ବା ଯାହା କରିଛନ୍ତି ବା ରହୁଥିଲେ ସେ ଜାଗାଟା କ'ଣ ୱେଷ୍ଟ ବେଙ୍ଗଲ ନା ୱେଷ୍ଟ ବେଙ୍ଗଲ ଯାହା ସେ କେଉଁଠି ରହୁଥିଲେ ଜାଗାଟା ନା କୁହ କେଉଁ ଜାଗାରେ ସେ ଲେଖିଥିଲେ ସେ ତ ୱେଷ୍ଟ ବେଙ୍ଗଲ ଲୋକ ସେ ବୋଲପୁରରେ ଶାନ୍ତିନିକେତନ କରିଥିଲେ କଲିକତା ତାଙ୍କ ଘର ଗୀତାଞ୍ଜଳିଟା କେଉଁଠି ସେ ଲେଖିଥିଲେ ପୁରୀରେ ଲେଖିଥିଲେ ତାଙ୍କ ଘର ଥିଲା ହଷ୍ଟେଲ ଭାଙ୍ଗୁଛନ୍ତି ଆଚ୍ଛା କ'ଣ ଭାଇ ଆର୍ଟ୍ସ କେଉଁ ବ୍ୟାଙ୍କରେ ଯାଇକି ରୁହନ୍ତି ଭାଇ କେଉଁଠି ପୋଷ୍ଟିଂ ହେଇଛି ଆରେ ଭଲ ଆଉ ତାଙ୍କ ଘର ହେଉଛି ଯାଜପୁର ସେଠି ଗ୍ରାମ ବ୍ୟାଙ୍କ ଅଛି ହଁ ମେନ୍ ନଟ୍ କ୍ଲିୟର୍ ହ୍ୱାଟ୍ ଇଜ୍ ମେନ୍ ନଟ୍ କ୍ଲିୟର୍ କିସ୍କା ମେନ୍ ନଟ୍ କ୍ଲିୟର୍ କାର୍ ମେନ୍ ନଟ୍ କ୍ଲିୟର୍ ମାନେ କ'ଣ ଲେଖିନ କିଛି ନା ଆଚ୍ଛା କ'ଣ ଆର୍ଟ୍ସ ଉତ୍କଳ ୟୁନିଭର୍ସିଟିର କେଉଁଠି ପାସ୍ ଆଉଟ୍ କେଉଁ କଲେଜ ସବୁ ତ ଅଟୋନମସ୍ କେଉଁଠି ଗ୍ୟାରେଣ୍ଟି ନୁହଁ ଏଇଟା ଯାଜପୁର ଏନ୍ସି ଆଚ୍ଛା ବାପରେ ବହୁତ ପୁରୁଣା କଲେଜ ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଥିଲା ଆରେ ବାପରେ ପଲିଟିକାଲ ସାଇନ୍ସ ହଁ ସେଇଟା ସବଜେକ୍ଟ ନୁହଁ ସେଇଟା କାଉଣ୍ଟ ହୁଏନି ମାର୍କରେ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଆଚ୍ଛା ଓକେ ପଲିଟିକାଲ ସାଇନ୍ସ ପଚାରେ ପଚାର ଆପଣ ପଚାର ମୁଁ ପଚାରିଦେବା ମୁଁ ତ ହିଷ୍ଟ୍ରି ପଲିଟିକାଲ ସ୍ଟୁଡେଣ୍ଟ ହଁ ପଚାରିଦେବା କୁହନ୍ତୁ ଭାରତ ଗଣରାଜ୍ୟ ହେଲା ମାନେ କ'ଣ ରିପବ୍ଲିକ ହେଲା କେଉଁ ତାରିଖରେ ହେଲା ପଚାଶ ତାରିଖ ଜାନୁଆରୀ 26 ସମ୍ବିଧାନ ପ୍ରଣୟନ ହେଲା ତା ପୂର୍ବରୁ 47 ସ୍ୱାଧୀନ ହେଲା ସମ୍ବିଧାନ ପ୍ରଣୟନ ସମ୍ବିଧାନ ସଭା କେଉଁଦିନ ସମ୍ବିଧାନକୁ ଆଡପ୍ଟ କଲା ଲେଖାହେଇଛି ୱି ହାଭ୍ ଆଡପ୍ଟ ଦିସ୍ କନଷ୍ଟିଟ୍ୟୁସନ୍ ତାରିଖ 1949 ଯେଉଁଦିନ ହେଲା ଆଡପ୍ଟ ହେଲା ସେଦିନ କାହିଁ ଇଣ୍ଡିଆ ରିପବ୍ଲିକ୍ ହେଲାନି 26 January କାହିଁ ରହିଲା 26 January ସିଗ୍ନିଫିକାନ୍ସ କ'ଣ ଇଣ୍ଡିଆନ୍ ହିଷ୍ଟ୍ରି ଏଠି କହୁଛି ଖାଲି ସାଇନ୍ସ ଷ୍ଟୁଡେଣ୍ଟ ଆସିଥିଲେ ମୁଁ ଏ ସ୍କୋପ୍ଟା ବନ୍ଦ ପଚାରି ଆସେ କାହିଁକି ପଳିଆ ସାଇନ୍ସ ଅନର୍ସ ସେଥିପାଇଁ ପଚାରୁଛି ହିଷ୍ଟ୍ରି ପାସ୍ ହଁ ହିଷ୍ଟ୍ରି ପାସ୍ ଇଲେକ୍ଟ୍ରିକ୍ ପାସ୍ ଆମ ସଙ୍ଗେ ପାସ୍ ଆମେ କହୁଛୁ ହଁ କାହିଁକି 26 January ସିଗ୍ନିଫିକାନ୍ସ କ'ଣ ଇଣ୍ଡିଆନ୍ ହିଷ୍ଟ୍ରିରେ ଯେ ଆମେ ଆମେ 26 November ପଡ଼ିଥାଉ ଇଣ୍ଡିଆ ରିପବ୍ଲିକ୍ ହେଇଥାନ୍ତା ଆମେ 26 January କାହିଁକି କ'ଣ ଆଲୋଚନା ହେବ ସମ୍ବିଧାନ ପାସ୍ ହେଲା ଆଲୋଚନାଟା କ'ଣ ହେବ ଆଲୋଚନା ହେଇକି ସମ୍ବିଧାନ ପାସ୍ ହେଲା ହିଷ୍ଟ୍ରି ଏଇଟା ଇଏ କେଉଁ ହିଷ୍ଟ୍ରି ହିଷ୍ଟ୍ରି କ'ଣ କହୁଛି 26 January ସିଗ୍ନିଫିକାନ୍ସ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1930 ଲାହୋର ସେସନରେ 26 January ଦିନ ଏଇ ମୁଭମେଣ୍ଟ ଆସିଥିଲା ଇଣ୍ଡିଆ ବୋଲି ଇଣ୍ଡିପେଣ୍ଡେଣ୍ଟ ରିପବ୍ଲିକ୍ ସେଇଠି ସେ 26 January ଡେଟିସନ୍ ସେଇଟା ରଖିଥିଲେ ଜାଣିଛି ସିଗ୍ନିଫିକାନ୍ସ ଆଉ ଇତିହାସ ଇତିହାସ ଗୋଟେ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା କେବେ ହେଇଥିଲା କ'ଣ ହେଲା କାହିଁକି ହେଲା କ'ଣ ହେଇଥିଲା କ'ଣ ଡିଭାଇଡ୍ କଲେ ବଙ୍ଗ କହିଲେ କେଉଁ ଏରିଆଟା ବୁଝୁଥିଲା ବଙ୍ଗ ବୋଲି ସେଠୁ ଯେଉଁ ବଙ୍ଗଭଙ୍ଗ ଆନ୍ଦୋଳନ ବଙ୍ଗରେ କ'ଣ ଥିଲା ଡିଭାଇଡ୍ କରିଦେଲେ ତ ବଙ୍ଗ ଆନ୍ଦୋଳନ କ'ଣ କ'ଣ ଥିଲା ବଙ୍ଗ କହିଲେ କ'ଣ ବୁଝାଉଥିଲା ସେତେବେଳେ ବାଂଲାଦେଶ ପୂର୍ବ ନା କ'ଣ
ବାଂଲାଦେଶ କ'ଣ ଅଲଗା ଥିଲା ଆଉ ଇଣ୍ଡିପେଣ୍ଡେନ୍ସ ଗୋଟିଏ ଥିଲା ନା ଆଉ ଆଚ୍ଛା ଏଇଠି ଅଛି 1971 ବଙ୍ଗଭଙ୍ଗ ଆନ୍ଦୋଳନ ବଙ୍ଗ ମାନେ କ'ଣ ବୁଝୁଥିଲେ ସେଟା ଭାଗ ଭାଗ ହେଲା ସେଥିରେ ଆନ୍ଦୋଳନ ହେଲା ଯାହା ହେଲା ସେ ତ ଅଲଗା କଥା କ'ଣ ହେଲା ସେତ କ'ଣ ସେ କଟି କ'ଣ କରିଛନ୍ତି ସେ ଆସାମଟା ତ ଅଲଗା ଘଟିଲେ ଓଡ଼ିଶା ବିହାର ତ ଅଲଗା ଘଟିଲେ ଓଡ଼ିଶା ଓଡ଼ିଶା ବିହାର ବଙ୍ଗଲ ନେଭାଲ ପ୍ରେସିଡେନ୍ସିର ପାର୍ଟ ପ୍ରେସିଡେନ୍ସି ବୁଝିଲେ ପାର୍ଟ ଥିଲା ସେଇ ଅଲଗା ହେଇଗଲା ଓଡ଼ିଶା ବିହାର 1937 ମିଶାରେ ଓଡ଼ିଶା ଅଲଗା ପ୍ରୋବ୍ଲେମ୍ ହେଲା ଆସାମ ଅଲଗା ହେଲା ଆଚ୍ଛା ଠିକ୍ ଅଛି ତୁମ ଷ୍ଟେଟ୍ ବିଷୟରେ କ'ଣ ଜାଣିଛ କୁହ ତୁମ ଷ୍ଟେଟ୍ କେବେ ହେଲା ଓଡ଼ିଶା ଷ୍ଟେଟ୍ ଗଲା ସାର୍ କେଉଁ ଦିନ ଫାଷ୍ଟ ଏପ୍ରିଲ 1936 ହେଇଥିଲା ଅନ୍ ବେସିସ୍ ଅଫ୍ ୱାଟ୍ ହ୍ୱାଟ୍ ଇଜ୍ ଦ ବେସିସ୍ ଅଫ୍ କ୍ରିଏସନ୍ ଦିସ୍ ଷ୍ଟେଟ୍ ଦିସ୍ ଇଜ୍ ଦ ଓନ୍ଲି ଷ୍ଟେଟ୍ ଫାର୍ଷ୍ଟ ଷ୍ଟେଟ୍ ଟୁ ବି କନଷ୍ଟିଚ୍ୟୁଟ୍ ଅନ୍ ବେସ୍ଡ ଅନ୍ ସମ୍ ଗାଇଡ଼ଲାଇନ୍ସ ସେ କ'ଣ ଥିଲା କ'ଣ ବେସିସ୍ ଥିଲା ଆର ଯେଉଁ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା କେଉଁ ବେସିସ୍ରେ ଲାଙ୍ଗୁଏଜ୍ ଲିଙ୍ଗୁଇଷ୍ଟିକ୍ ଦିସ୍ ଇଜ୍ ଦ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ବେସିସ୍ ପ୍ରୋଭିନ୍ସିଆସ୍ ନାଉ କମିଂ ବ୍ୟାକ୍ ଟୁ ବ୍ୟାଙ୍କିଂ ଆଣ୍ଡ ଆଲାଏଡ଼୍ କ'ଣ ପ୍ରିପେୟାର ହେଇକି ଆସିଛ ତମେ କୁହ କେଉଁଥିରେ ଭଲ ପ୍ରିପେୟାର ଆସିଛ ତମେ ସେ ଦୁଇଟି ପଚାରି ଆମେ ଖୁସି ହେବା ତମଠୁ କିଛି ଶିଖିବା କୁହ କେଉଁ ଚାପ୍ଟର ପଢ଼ିକି ଆସିଛ ବ୍ୟାଙ୍କିଂରୁ ନା କ'ଣ ଇକୋନୋମିକ୍ସରୁ ନା କ'ଣ ଫିସ୍କାଲ୍ ପଲିସି କିଏ କରେ କ'ଣ କରେ ଫିସ୍କାଲ୍ ପଲିସିରେ ଆଉ ଆଉ କିଛି କରେ ଖାଲି ଟ୍ୟାକ୍ସେସନ୍ ପଲିସି ବଜେଟ୍ ଆଉ ଫିସ୍କାଲ୍ ପଲିସି ତଫାତ୍ ବଜେଟ୍ ଜାଣିଛ କ'ଣ ହ୍ୱାଟ୍ ଇଜ୍ ବଜେଟ୍ କିଏ ପ୍ଲେସ୍ କରେ ଅପର ହାଉସ୍ ଲୋୟର ହାଉସ୍ ହଜାର ଫାଇନାନ୍ସ ବିଲ୍ କ୍ୟାନ୍ ବି ପ୍ଲେସ୍ଡ ଇନ୍ ଅପର ହାଉସ୍ ଫାଇନାନ୍ସ ବିଲ୍ ୱେଦର୍ ଇଟ୍ କ୍ୟାନ୍ ବି ପ୍ଲେସ୍ଡ ଇନ୍ ଅପର ହାଉସ୍ ଅର୍ ନଟ୍ ଏଇଟା ପାର୍ଲାମେଣ୍ଟର ପାୱାର୍ସ ପ୍ରେରୋଗେଟିଭ୍ ଏଇଟା ପଲିଟିକ୍ସ ଫାଇନାନ୍ସ ବିଲ୍ କେବଳ ଲୋୟର୍ ହାଉସ୍ରେ ପ୍ରେଜେଣ୍ଟ ହେବ ଅପର ହାଉସ୍କୁ ଯିବ ଲୋୟର୍ ହାଉସ୍ ଅପର ହାଉସ୍ ଅପର ହାଉସ୍ ତାକୁ ଭେଟ କରିପାରିବ ସହିତ କିଛି ଆମେଣ୍ଡମେଣ୍ଟ ସଜେଷ୍ଟ କରିବ ଦାଟ୍ ନିଡ୍ ନଟ୍ ବି ଆକ୍ସେପ୍ଟେଡ୍ ଇଫ୍ ଇଟ୍ ଇଜ୍ ଏଗେନ୍ ରିଟର୍ନ ଇଟ୍ ଦେ ହାଭ୍ ଟୁ ଆପ୍ରୁଭ୍ ଉଦଟ ଆପ୍ରୁଭାଲ ଅଲସୋ ପଡ଼ିବ ଆଉ କେଉଁଟା ଫାଇନାନ୍ସ ବିଲ୍ ହେବ ସେଇଟା ଲୋକସଭା ସ୍ପିକରଙ୍କ ପାୱାର କେମିତି ବୁଲିବ ସାର୍ କେବେ ପଢ଼ିଥିଲେ ହଁ ସେ ବହି ବହି ଚିରିଯିବନି ସେ ବହି ସେ ବହି ଭୁଲିଲେ ହେବ 18 ମସିହାରେ ପାସ୍ କରିଛ ଦ୍ୟାଟ୍ ଟୁ ଯାଜପୁର ସେ କଲେଜରୁ ଦ୍ୟାଟ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ କଲେଜ ଓକେ ଏସା ନେଇ ଚାଲେଗା ଆଉ ବଜେଟ୍ କ'ଣ ପ୍ଲେସ୍ କରିଥିଲେ ଫାଇନାନ୍ସ ମିନିଷ୍ଟର ପ୍ଲେସ୍ କରିଛି ଠିକ୍ ଆଚ୍ଛା ହ୍ୱାଟ୍ ଇଜ୍ ଦ ଡ୍ୟୁଟି ଅଫ୍ RBI ଅଦର୍ ଦ୍ୟାନ୍ କଣ୍ଟ୍ରୋଲିଂ ଇନ୍ଫ୍ଲେସନ୍ ଆଉ କ'ଣ କ'ଣ କାମ କରେ ମୁଁ ସେଇଟା ଜାଣିନି ଏ ଯେଉଁ SLR CRR ମୁଁ ପଚାରିବାକୁ ଚାହୁଁନି ତା ଦ୍ୱାରା ଅନ୍ୟ କ'ଣ ଡ୍ୟୁଟି କରୁଛି ବାଲାନ୍ସ ଅଫ୍ ପେମେଣ୍ଟ ବାଲାନ୍ସ ଅଫ୍ ଟ୍ରେଡ୍ କ'ଣ ଜାଣିଛ ବାଲାନ୍ସ ଅଫ୍ ପେମେଣ୍ଟ ବାଲାନ୍ସ ଅଫ୍ ଟ୍ରେଡ୍ GDP କ'ଣ ହ୍ୱାଟ୍ ଇଜ୍ GDP ନିର୍ଦ୍ଧାରିତ ସମୟରେ କଣ୍ଟ୍ରିର ବାଉଣ୍ଡ୍ରି ଭିତରେ ଯେତିକି ଆମର ଇନକମ୍ ହୁଏ
କାହିଁ ବାହାରୁ ପଇସା ପଇସା ଗୁଡ଼ା ଆସିକି ଜମା ହେଇଥିବ ସେଇଟା ହେବନି ଇନକମ୍ ଫର୍ ହ୍ୱାଟ୍ ଇନକମ୍ ରହିଥିବ ଆମେ ଜିନିଷଟା ଖାଲି ରଖିଥିବା ତିଆରି କରିକିରି ସେଇଟା ଭାଲ୍ୟୁଏସନ୍ ହେବନି ଜାଣିନ ବୋଲେ ଗୁଡ୍ସ ଆଣ୍ଡ ସର୍ଭିସେସ୍ର ଭାଲ୍ୟୁଏସନ୍ ଆଟ୍ କଷ୍ଟ ପ୍ରାଇସ୍ ଦିସ୍ ଇଜ୍ ଦ ଜି ଡି ପି ଭାଲ୍ୟୁଏସନ୍ ମହିଳା SHG ଜାଣିଛ SHG SHG କ'ଣ କରନ୍ତି କେମିତି ଏମ୍ପାୟର କରିବେ ବନ୍ଧୁକ ଧରିକି ଏମ୍ପାୟର ନାଇଁ ବ୍ୟାଙ୍କ ଲୋନ୍ ନଦେଲେ କ'ଣ ହେବନି ସେ କ'ଣ ଆକ୍ଚୁଆଲି ହ୍ୱାଟ୍ ଇଜ୍ SHG କୁହ ନା କଥା କିଏ ହେଇପାରିବ ସେଠି କ୍ୱେଶ୍ଚିନ୍ ଆସିଲାନି କିଏ ହେଇପାରିବ ଅଲ୍ ଓମେନ୍ 5 ଇୟର୍ସ ଓଲ୍ଡ କ୍ୟାନ୍ ବି ମେମ୍ବର୍ ନାଇଁ ସେ କହିବ ତାର ବିଲୋ ଏଜ୍ ହ୍ୱାଟ୍ ଇଜ୍ ଦ ମିନିମମ୍ ଏଜ୍ 90 ଇୟର୍ସ ଓଲ୍ଡ କ୍ୟାନ୍ ବି ମେମ୍ବର୍ 18 ଇୟର୍ସ କ'ଣ କ'ଣ କରୁଛନ୍ତି ସେମାନେ ନା ଗୋଟେ ଏନି ଇନକମ୍ ଜେନେରେଟିଂ ଆକ୍ଟିଭିଟି ସେ କରିପାରିବେ ତାଙ୍କୁ କ'ଣ କ'ଣ ସପୋର୍ଟ ଦିଆହେଉଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ କମ୍ ଇଣ୍ଟରେଷ୍ଟରେ ଲୋନ୍ ଦିଆହେଉଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଦିଆହେଉଛି ପ୍ରଡକ୍ସନ୍ ହେଲା ପରେ ମାର୍କେଟିଂ ସପୋର୍ଟ ଦିଆହେଉଛି 360 ଡିଗ୍ରୀ ପୁରା ଷ୍ଟାର୍ଟିଂ ଟୁ ଇଏ କରିବା ପାଇଁ RRB ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଭିତରେ କ'ଣ ଡିଫରେନ୍ସ ଇଜ୍ ଇଟ୍ ଏ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କ୍ୟୁଁ କ୍ୟୁଁ ନା କାହିଁ ନାହିଁ କ'ଣ ପାଇଁ ନାହିଁ ହ୍ୱାଇ ଇଟ୍ ଇଜ୍ ନଟ୍ ଏ ପବ୍ଲିକ୍ ସେକ୍ଟର ଇଟ୍ ଇଜ୍ ଏ ପ୍ରାଇଭେଟ୍ ସେକ୍ଟର ଇଟ୍ ଇଜ୍ ଏ କୋଅପରେଟିଭ୍ ସେକ୍ଟର ଦେନ୍ ୟୁ ଟେଲ୍ ମି ହୁ ସୁପରଭାଇଜେସ୍ RRB ନାଓ ୱି କମ୍ ଟୁ ଟେକ୍ନିକାଲ୍ ଥିଙ୍ଗସ୍ ହୁ ସୁପରଭାଇଜେସ୍ RRB ଦିଅଁ ଯାକ ଆସୁଛନ୍ତି ଦିଅଁ ଯାକ ଏକା ଗାଡ଼ିରେ ଆସିବେ କରିବା ପାଇଁ ସୁପରଭାଇଜ୍ ଆଉ ରେଗୁଲେଟ୍ ଦିଅଁ କରିବେ ରେଗୁଲେଟ୍ ମାନେ କ'ଣ ହ୍ୱାଟ୍ ଡୁ ମିନ୍ ଆଇ ରେଗୁଲେଟ୍ ହ୍ୱାଟ୍ ଡୁ ମିନ୍ ଆଇ ସୁପରଭାଇଜ୍ ହାଉ ଦେ ୱିଲ୍ ଫଣ୍ଡ ବ୍ୟାଙ୍କର ଆକାଉଣ୍ଟ ଅଛି ନାବାର୍ଡ କେଉଁଟା ହେଲା ଭିତରେ ସିଏ ଲୋନ୍କୁ ରିଫାଇନାନ୍ସ କରନ୍ତି ବ୍ୟାଙ୍କ ମୁଁ ଶହେଟା ଡିପୋଜିଟ୍ କଲି ବ୍ୟାଙ୍କ କେତେ ମାସ ତୁ ଲୋନ୍ ଦେଇପାରିବୁ ହଣ୍ଡ୍ରେଡ୍ ଦେଇଦେବୁ କେତେ ଦେଇପାରିବୁ କହ ସିଟ୍ କହିବା 25% ସେ ତାର ରହିବ ମାନେ ସ୍ଟାଚ୍ୟୁଟ ଲାଇବିଲିଟି ବାକି 75 ଟଙ୍କା ଲୋନ୍ ଦେବୁ ଲୋନ୍ ଦେଇଦେଲା 75 ଟଙ୍କା ଲଗେଇ ବ୍ୟାଙ୍କ ଚାହିଁବ ଆଉ କାହାକୁ ଲୋନ୍ ଦେବା କ'ଣ କରିବୁ ଦେଇପାରିବୁନି ସେ ନାବାର୍ଡ଼ ରିଫାଇନାନ୍ସ ହେବ ନାବାର୍ଡ଼ ତୁମକୁ 75 ଟଙ୍କା ଯଦି ତୁମେ ଲୋନ୍ ଦେଇଛ ସେ ତୁମକୁ 70% ରିଫାଇନାନ୍ସ କରିବୁ ଏଇଟା ପାଖାପାଖି 50 ଟଙ୍କା ନାବାର୍ଡ଼ 50 ଟଙ୍କା ଦେଇଦେଲା ଇଏ କ'ଣ କଲା ଇଏ ପୁଣି 50 ଟଙ୍କା ଲୋନ୍ ଦେଇଦେବ ପୁଣି ରିଫାଇନାନ୍ସ ନେଇଯିବ ପୁଣି ଲୋନ୍ ଦେଇଦେବ ପୁଣି ରିଫାଇନାନ୍ସ ନେଇଯିବ ନାଇଁ ସେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଆଡ଼ଭାଣ୍ଟେଜ୍ ହେଉଛି ଯେ ମୁଁ ଯଦି ଡିପୋଜିଟ୍ 100 ଟଙ୍କା ନେଲି ମୋତେ ସ୍ଟାଚ୍ୟୁଟ ଲାଇବିଲିଟି ରଖିବାକୁ ପଡ଼ିବ 100 ଟଙ୍କା ନେଇପାରିବି 75 ଟଙ୍କା ଦେଲି ରିଫାଇନାନ୍ସରେ ମୁଁ 50 ଟଙ୍କା ପାଇବି 100 ଟଙ୍କା ଲୋନ୍ ଦେଇଦେବି ସାହେବ RBI ପାଇଲଟ ବେସିସ୍ରେ ଡିଜିଟାଲ କରେନ୍ସି ଲଞ୍ଚ କରିଛି ପଢ଼ିଛ ପେପରରେ ପଢ଼ିଛ ଜାଣିଛ କିଛି ଡିଜିଟାଲ କରେନ୍ସି ଏବେ ଚାଲୁ କଲା 2-3 ଦିନ ତଳେ 1 ତାରିଖ ପଢ଼ିବ ସେଇଟାକୁ ଇମ୍ପୋର୍ଟାଣ୍ଟ ଡିଜିଟାଲ କରେନ୍ସି ହେଲା ଆଚ୍ଛା ଏକ୍ସଚେଞ୍ଜ ରେଟ୍ କ'ଣ ଜାଣିଛ
ଫରେନ୍ ଏକ୍ସଚେଞ୍ଜ ରେଟ୍ ଯେଉଁ ସବୁ ଅଛି ଜାଣିଛ, ଆମେ ଇଣ୍ଡିଆ ଆମେ ଡେଲି ରୁପି ଏତେ କେତେ ଟଙ୍କା ଡଲାର ଏଗେନଷ୍ଟ କେତେ ଯାହା ବି ହଉ, ଏଇଟା କ'ଣ ତା ମାନେ କ'ଣ ବୁଝୁଛ? ଡଲାର ଡଲାର କ'ଣ କେତେ ଡଲାର ଗୋଟେ ଡଲାର ଏଗେନଷ୍ଟରେ 82 ଟଙ୍କା ତା ମାନେ ଆଜି କମିଯାଉଛି ବଢ଼ିଯାଉଛି, ସେଇଟା କ'ଣ ତା ମାନେ କ'ଣ ବୁଝୁଛ ଆକ୍ଚୁଆଲି? ଏଇଟା ଖାଉ ଇଟ୍ ଇଜ୍ ଇମ୍ପାକ୍ଟିଂ ଆଉ ତା'ପରେ କ'ଣ ବୁଝୁଛ? କାହାକୁ ବେଶୀ ଇମ୍ପାକ୍ଟ କରୁଛି? ଡଲାରଟା 82 ଟଙ୍କା ହେଇଗଲା, କାହାକୁ ଇମ୍ପାକ୍ଟ କରୁଛି? ମୁଁ ଗୋଟେ ଡଲାର କିଣିଲେ ମୋତେ 82 ଟଙ୍କା ଦେବାକୁ ପଡ଼ିବ ନା? ମୁଁ ଆଗ ଦେଲେ ତ 82 ଟଙ୍କା ମୋତେ ଗୋଟେ ଡଲାର ମିଳିବ, ମୋ ବି ଡଲାରଟା କଷ୍ଟଲି ହେଇଗଲା। ତେଣୁ ଇଣ୍ଡିଆନ୍ କଣ୍ଟେକ୍ସଟରେ ଟ୍ରେଡ୍ କଣ୍ଟେକ୍ସଟରେ କାହା ପାଇଁ ଏଇଟା ମହଙ୍ଗା ହେଲା? ନାଇଁ ନାଇଁ ନାଇଁ, କାହା ପାଇଁ ହେଲା? ପର୍ସନ୍ ତ ଠିକ୍ ଅଛି, ମୁଁ ଯଦି ଯିବି ଗୋଟେ ଡଲାର କିଣା ବି ମୋତେ 82 ଟଙ୍କା ଦେବ। ଆଇ ହାଭ୍ ସିନ୍ ଡଲାରରେ 8 rupees ଭାଲ୍ୟୁ, ମୁଁ ମୋ ପାଠ ପଢ଼ିଲା ବେଳେ 8 ଟଙ୍କାରେ ମିଳୁଥିଲା ଡଲାର, ଆଜି 82 ଟଙ୍କା ହେଲା। 2018 ମସିହାରେ ଇଟ୍ ୱାଜ୍ 70, 68, 69 rupees। କାହାକୁ କାହାକୁ କଷ୍ଟ ହେଉଛି? ଯେଉଁମାନେ ଇମ୍ପୋର୍ଟ କରନ୍ତି ତାଙ୍କ ପାଇଁ ବେଶୀ ପଇସା ଦେବାକୁ ପଡ଼ୁଛି, କିନ୍ତୁ ଯିଏ ଏକ୍ସପୋର୍ଟ କରୁଛି ଏଠୁ ତା'ର ଲାଭ, ସେ 100 ଡଲାର ପଠେଇଲେ ଇଜ୍ ଗେଟିଂ ମୋର ନାଉ। ସେମାନେ ଭାରି ଖୁସି, ଏକ୍ସପୋର୍ଟରମାନେ ଭାରି ଖୁସି, ଇମ୍ପୋର୍ଟରମାନେ କାନ୍ଦୁଛନ୍ତି କାନ୍ଦିଲେ କ'ଣ? ଇଣ୍ଟରନ୍ୟାସନାଲ୍ ମାର୍କେଟ ଟ୍ରେଣ୍ଡ କରି ଚାଲୁଛି, ଏଇଟା ହେଲା ଡଲାର ରୁପି ପ୍ୟାରିଟିରେ ଚାଲିବ। ଏଥିରେ ଗୋଟେ କଥା ଖାଲି ଗୋଟେ ପ୍ରଶ୍ନ ପଚାରେ, ପ୍ରିଫର୍ଡ ବ୍ୟାଙ୍କସ୍ ଏତେ କିଛି ଲେଖିନା କେଉଁ ବ୍ୟାଙ୍କରେ ଚାକିରି? ଆରବିର କେଉଁ ଆରବି ଚାକିରି? ଆମ ଦୁଇଟା ଆରବି ଅଛି, କେଉଁଛୁ ଆଣି ଗୋଟେ ପ୍ରିଫର୍ଡ ଆଇପିଏସ୍ପି ଅମକ୍ୟ ଲେଖା ହେଇଛି ମାନେ କ'ଣ ବୁଝିନି ଲେଖିଦେଲା? ନାଇଁ, ଲୋକ ଛତିଶଗଡ଼ ଆପ୍ଲାଏ କରୁଛନ୍ତି, କର୍ଣ୍ଣାଟକ ଆପ୍ଲାଏ କରୁଛନ୍ତି, ମହିଳା ପଞ୍ଜାବ ଛତିଶଗଡ଼ ଆପ୍ଲାଏ କରୁଛନ୍ତି। ଦେଖ ତମ ସେ କ୍ୱେଶ୍ଚିନ୍ କିନ୍ତୁ ଆସିବ, ଲେଡ଼ି ଷ୍ଟାଫ୍ଙ୍କ ପାଇଁ ଏଇଟା ଆସିବ, ଏଇଟା ଆନ୍ସର୍ ହେବନି, ଆସିବ ଯେ ତମେ ଆଜି ଝିଅ ଅଛ ତମକୁ ପଠା ହେବ ଏଠିକି, ସେଠି ପଠା ଯିବ କି ସବୁ ଦିନ ଡଙ୍ଗା ଫଙ୍ଗା ଅଟକି ଯାଉଛି, କେବଳ ଡଙ୍ଗା ଚିଲିକା ଭିତରେ ଭାସମାନ ପୋଲ ଗୋଟେ ସେଠି ଅଟକେ, ସବୁବେଳେ ଅଟକେ ଶୁଣିନି ଚିଲିକା କୋଉଠି, କେଉଁ ଜିଲ୍ଲାରେ ଚିଲିକାଟା, କେଉଁ କେଉଁ ଜିଲ୍ଲାରେ ଚିଲିକା ଆସେ? ନୟାଗଡ଼ ଭଗବାନ, ତମମାନେ ଯାହା କଲୋନୀ ଝିଅ ଯିବ କିଏ ପାରିହେବନି, ନୟାଗଡ଼ ପଟେ ଯିବ, ଚିଲିକାଟା ହେଉଛି ପୁରୀ ଅନ୍ଡିଭାଇଡେଡ୍ ପୁରୀ ଏବଂ ଗଞ୍ଜାମ, ବର୍ତ୍ତମାନ ପୁରୀ ଖୋର୍ଦ୍ଧା ଆଉ ଗଞ୍ଜାମ, ଗୋଟେ INS ଚିଲିକା ଅଛି, କ'ଣ ସେଟା INS ଚିଲିକାଟା କ'ଣ ନାଭାଲ ସିପ୍ ନା INS ଚିଲିକା ସାର୍, ନାଭାଲର ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ, ତାଙ୍କର ଯେତେ ଏଷ୍ଟାବ୍ଲି ସବୁ INS ନାଁ ଅଛି, ସେଟା ଚିଲିକା କୂଳରେ ଇଣ୍ଡିଆନ୍ ଗୋଟେ ଏକମାତ୍ର ଟ୍ରେନିଂ ଇନଷ୍ଟ୍ୟୁଟ୍ ଫର୍ ନାଭାଲ ପିପୁଲ୍ ସେଠି ଅଛି, ସେଟା ଗଞ୍ଜାମ ଆଉ ଖୋର୍ଦ୍ଧା ବର୍ଡ଼ର ପୁରା ଏକ୍ଜାକ୍ଟଲି ବର୍ଡ଼ର ଚିଲିକା, ସବୁ ଯାଇଛି ରମ୍ଭା ଆସ ବୋଲି ଜାଗା ଅଛି ସେଟା ଚିଲିକା ଉପରେ। ସଫଲ ସ୍କିମ୍ କ'ଣ କହିବ? ସଫଲ ହଁ ଶୁଣିଛ ହଁ, କ'ଣ ସେଇଟା SFL ହଁ କ'ଣ କେଉଁଥିରେ ସେମାନଙ୍କ ଟାର୍ଗେଟ ଲୋକ କିଏ, କ'ଣ ଡେଭଲପମେଣ୍ଟ ତାଙ୍କର କିଏ ଜାଣିନା ପଡ଼ିବ ତାଙ୍କର କେବେ ଅଛି କି ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ କେବେ? ପଞ୍ଚୁକ ପରେ ଷ୍ଟାର୍ଟ କରିବ ଆଉ ବଳରାମ ସ୍କିମ୍ କ'ଣ ତାଙ୍କର ଗଭର୍ଣ୍ଣମେଣ୍ଟ ଜମି ପଟା ପାଇଁ କାହାକୁ ଏଗ୍ରିକଲଚର ଲେବରର୍ସ ସେୟାର କ୍ରପର୍ସ ଏମାନେ ସବୁ ଦିଆଯିବ ନା? ମାର୍ଜିନାଲ ଫାର୍ମର୍ସ କାହାକୁ କହିଲେ? ୱାନ୍ ହେକ୍ଟର କେତେ ଏକର? ଏକର ହିସାବରେ ହେକ୍ଟରଟା କେତେ? ୱାନ୍ ହେକ୍ଟର ହେଇଯିବ କେତେ ଏକର? ଏକର ବଡ଼ ନା ହେକ୍ଟର ବଡ଼? ହେକ୍ଟର ବଡ଼। ଆଚ୍ଛା କେତେ ଏକର ହବ? ବ୍ୟାଙ୍କ ଆସୁରାନ୍ସ କାହାକୁ କହନ୍ତି ସବୁ ଦେଖିବ? ମୁଁ ଏଇଟା କହିଲି ହଁ, ବ୍ୟାଙ୍କ ଆସୁରାନ୍ସ ଯେଉଁମାନଙ୍କୁ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ତାର ଇନ୍ସୁରାନ୍ସ କମ୍ପାନୀ ମାନେ ବ୍ୟାଙ୍କ ତାଙ୍କ ଇନ୍ସୁରାନ୍ସ ପ୍ରଡକ୍ଟ ସେଲ୍ କରିବା ପାଇଁ ସେଟା ବ୍ୟାଙ୍କ ଆସୁରାନ୍ସ।
ଆଉ କ'ଣ ଆଉ କ'ଣ ସେଲ୍ କରନ୍ତି ଇନ୍ସୁରାନ୍ସ ଛଡ଼ା ଆଉ କ'ଣ କରନ୍ତି ଇନ୍ସୁରାନ୍ସ କମ୍ପାନୀର ଯେମିତି ଆମର ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେମିତି ଇନ୍ସୁରାନ୍ସ କମ୍ପାନୀ ବି କିଏ ଅଛି ଆଉ ଇନ୍ସୁରାନ୍ସ କମ୍ପାନୀ କେତେ ନାଁ କହିଲୁ ଅଲ୍ ଇଣ୍ଡିଆ ଏଷ୍ଟାବ୍ଲିଶ୍ଡ ଏଲ୍ଆଇସି ଗୋଟେ ଲାଇଫ୍ ଇନ୍ସୁରାନ୍ସ ବିଭିନ୍ନ କମ୍ପାନୀ ଅଛି ଏଲ୍ ଆଇ ସି ସବୁଠୁ ବଡ଼ କମ୍ପାନୀ ଇଣ୍ଡିଆ ଅଛି ହେଲା ଆଉ ନନ୍ ଲାଇଫ୍ରେ କେମିତି କ'ଣ ନାଁ ଲାଇଫ୍ରେ ତ ଆହୁରି ଅଛନ୍ତି ଲାଇଫ୍ ଇନ୍ସୁରାନ୍ସ ବାବା ବହୁତ ଅଛନ୍ତି ନନ୍ ଲାଇଫ୍ରେ ଅଛନ୍ତି ନନ୍ ଲାଇଫ୍ କେତେଟା ନନ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସରକାରଙ୍କର କଣ୍ଟ୍ରୋଲ୍ରେ ଅଛି 100% ବାଇ ଗଭର୍ଣ୍ଣମେଣ୍ଟ ଓନ୍ ବାଇ ଗଭର୍ଣ୍ଣମେଣ୍ଟ କିଏ କିଏ ତମର ଭେହିକଲ୍ ଅଛି ଗାଡ଼ି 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 ଅଛି ହଁ ଇନ୍ସୁରାନ୍ସ କେଉଁଠି କରିଛ କରିଛ ନା ନାଇଁ କରୁନ ଆଇସିଆଇସିଆଇ ଲମ୍ବାର୍ଡ ନାଇଁ କୋଡ଼ା ନାଇଁ ଇନ୍ସୁରାନ୍ସ ନାଇଁ କହିଲି ବୋଧେ କରିନ ସବୁ କାହା ନାଁରେ ଗାଡ଼ି ଅଛି ଭାଇ ରୋଲ୍ ମଡେଲ୍ ଭାଇ ଯାହା କହିବେ ସେ ଯାଜପୁର ଚାଲୁଛି କିଛି ଦରକାର ନାହିଁ ଆଉ କିଛି ମେଥଡ଼ରେ ଟ୍ରାନ୍ସଫର୍ ଫଣ୍ଡ ହେଇପାରିବ ଆଇଏମ୍ପିଏସ୍ ଯେଉଁ କାର୍ଡ଼ ଅଛି ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ତା ଭିତରେ ଫରକ କ'ଣ କରିହେବ ବଟ୍ ୟୁ ପି ଭେରି ହାଇ ଇଣ୍ଟରେଷ୍ଟ କ୍ୟାସ୍ ଡ୍ର କର ବହୁତ ଅଧିକା ଇଣ୍ଟରେଷ୍ଟ 36-37% ଇଣ୍ଟରେଷ୍ଟ ଦେବ ସବୁ କହନ୍ତି ଟେଲି ଯେଉଁ ପେଟ୍ରୋଲ୍ ପମ୍ପ ଜରିଆରେ ଗୋଟେ ପସ୍ ମେସିନ୍ ଥାଏ ଦେଖିତେ ପଡ଼ିବ ପସ୍ ମାନେ କ'ଣ ପଏଣ୍ଟ ଅଫ୍ ସେଲ୍ ମେସିନ୍ ସେଟା କ'ଣ ସାର୍ ଏଟିଏମ୍ କାର୍ଡ଼ରେ ଟ୍ରାନ୍ଜାକ୍ସନ୍ ହୁଏ ଏଟିଏମ୍ କାର୍ଡ଼ ଟ୍ରାନ୍ଜାକ୍ସନ୍ ହଁ ଡେବିଟ୍ କାର୍ଡ଼ ଟ୍ରାନ୍ଜାକ୍ସନ୍ କେତେ ପ୍ରକାର ଡେବିଟ୍ କାର୍ଡ଼ ଅଛି ତମର କାର୍ଡ଼ ଅଛି ଡେବିଟ୍ କାର୍ଡ଼ ଅଛି ଭାଇ ଥିବ ଯୋଉ ବ୍ୟାଙ୍କ କରିଥିବ ନାଇଁ ଠିକ ଅଛି ଠିକ ଅଛି ସବୁ କ୍ରେଡିଟ୍ ଭାଇକି ଦେବାକୁ ଚାହୁଁଛି ଚେକ୍ ଆଉ ଡ୍ରାଫ୍ଟ ଭିତରେ ଫରକ ଜାଣିନି ଭ୍ୟାଲିଡିଟି ଠିକ ଅଛି ଭଲ କହୁଛ ଆଉ ଟିକେ ଇମ୍ପ୍ରୁଭ୍ କର ହେଇଯିବ ଯାଜପୁର ଆଉ କ'ଣ ଏନ୍ସି କଲେଜ ହେଇଯିବା କଥା ଆଉ ଭାଇ ଭାଇ ପଛରେ ଅଛି ଟିକେ ଶିକ୍ଷା ଦେବ ଆଉ କ'ଣ କିନ୍ତୁ ନିଜେ କର ଭାଇ କହିଲେ ହବନି ନିଜେ
2017 ঠিক আছে ঠিক আছে তুমি এটা প্রিপেয়ার করো থ্যাংক ইউ গুড গুড হ্যাঁ থ্যাংক ইউ